ସାହିର ଯେଉଁ ଘଟଣାଟି ବା ସେ ଥାନା ଅଣ୍ଡର ଯେଉଁ ଘଟଣା ସେ ବାବଦରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନିଆଯିବ। ସେ ବାବଦରେ ମନ୍ଦିର ପ୍ରଶାସନ ତାର ଯାହା ଦାୟିତ୍ୱ ତାକୁ ସେ ଅନୁଯାୟୀ ନିର୍ବାହନ କରିବାର ପ୍ରକ୍ରିୟା ଆରମ୍ଭ କଲେଣି। 2003 ଯେଉଁ ୟୁନିଫର୍ମ ପଲିସି, ସେ ୟୁନିଫର୍ମ ପଲିସି ଆଧାରରେ ସମସ୍ତ ଯେତେ ଜମି ଯେଉଁଠି ଯାହା ଅଛି ଜଗନ୍ନାଥ ମହାପ୍ରଭୁଙ୍କର, ସେ ସମସ୍ତ ଜମିକୁ ତାର ସେଟେଲମେଣ୍ଟ କରିବା। ଅନେକ ଗୁଡ଼ିଏ ଜମି ସେଥିରୁ ଜବରଦଖଲ ହେଇକି ଅଛି, କିଛି ଅନେକ ଦୀର୍ଘ ଦିନ ଧରିକି ଲୋକମାନେ ଦଖଲରେ ଅଛନ୍ତି, ପୁରୀ ସହରଠୁ ଆରମ୍ଭ କରିକି ବିଭିନ୍ନ ଅଞ୍ଚଳରେ। ସେ ଜମିଗୁଡ଼ିକ ୟୁନିଫର୍ମ ପଲିସିର ଯେଉଁ ଆଧାରରେ ସେଗୁଡ଼ିକ ସେଟେଲମେଣ୍ଟ କରିବା ଫଳରେ ଅନ୍ତତଃ ସେ ଯେଉଁ ଦଖଲର ଯେଉଁ ପ୍ରକ୍ରିୟା କରିକି ସମସ୍ତେ ତାକୁ ନେଇକି ବ୍ୟବହାର ଯିଏ ଯାହା କରିକି ବ୍ୟବହାର କରୁଛନ୍ତି, ସେ ପ୍ରକ୍ରିୟାରୁ ସେ ଜମି ମୁକ୍ତ ହୋଇପାରିବ। ଏବଂ ତା ଫଳରେ ସେ ଜମିଗୁଡ଼ିକ ସେଟେଲମେଣ୍ଟ ହେବା ଫଳରେ ମହାପ୍ରଭୁଙ୍କର ଗୋଟେ ବଡ଼ କର୍ପସ୍ ଫଣ୍ଡ ସେଭଳିଆ ଭାବରେ ତିଆରି ହୋଇପାରିବ। ଏଭଳିଆ ଆମେ ସେଭଳିଆ ଏକ ପ୍ରକ୍ରିୟା ଭିତରକୁ ଯାଉଛୁ ଏବଂ ବହୁତ ଶୀଘ୍ର ତା'ର କାର୍ଯ୍ୟାନ୍ୱୟନ ବି ଆରମ୍ଭ କରିବୁ।